ତ ପ୍ରଭୁ ଆଉ ଗୋଟେ ବାକ୍ୟ ଦେଲେ ଲୁକ 13ର 22ରୁ, ଆଉ ମୁଁ ପଢ଼ବା ପାଇଁ ଚାହୁଁଛି। ଏଥି ଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ ଦେଉ ଜିରୁସାଲମ ଆଡ଼କୁ ଯାତ୍ରା କରୁଥିଲେ। ଆଉ ଜଣେ ତାହାଙ୍କୁ କହିଲେ, "ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ?" ସେଥିରେ ସେ ସେମାନଙ୍କୁ କହିଲେ, "ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମମାନେ ବାହାରେ ଠିଆ ହୋଇ ରହିବ ଓ 'ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ' ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, 'ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ।' ସେ ସମୟରେ ତୁମମାନେ କହିବାକୁ ଲାଗିବ, 'ଆମମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମମାନଙ୍କ ଦାଣ୍ଡମାନଙ୍କରେ ଶିକ୍ଷା ଦେଉଥିଲେ, ଶିକ୍ଷା ଦେଲେ।' ଆଉ ସେ ତୁମମାନଙ୍କୁ କହିବେ, 'ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମାଚାରୀ ସମସ୍ତେ, ମୋ ପାଖରୁ ଦୂର ହୁଅ।' ଯେତେବେଳେ ତୁମମାନେ ଅବ୍ରାହମ, ଇସାକ, ଜାକୁବ, ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣାକୁ ବାହାରେ ପକାଯାଉଥିବା ଦେଖିବ, ସେତେବେଳେ ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପୁଣି ପୂର୍ବ ଓ ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ଆଉ ଦେଖ, ଶେଷରେ ଥିବା ଲୋକ କେତେକ ପ୍ରଥମ ହେବେ ଓ ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ।" ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆଉ ମୁଁ ଜାଣିନାହିଁ କାହିଁକି ପ୍ରଭୁ ଏ ଜିନିଷ ଦେଲେ, ଏ ବାକ୍ୟ ଦେଲେ। ଆସନ୍ତୁ ଆମମାନେ, ଯେପରି ଦିଦି କହିଗଲେ କି ପ୍ରଭୁ କଥା କହିବେ, ତ ଯାହା ପ୍ରଭୁଙ୍କର ଇଚ୍ଛା ତାହା ସେ କହି ଚାଲନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା, ଗୋଟେ ମିନିଟ୍ ଆଖି ବନ୍ଦ କରିବା। Thank you Jesus. ଧନ୍ୟବାଦ ପବିତ୍ର ଯୀଶୁ ବାପା। ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟ, ତୁମେ ପ୍ରେମକାରୀ। ହଁ ପ୍ରଭୁ, ତୁମେ ଦୟାବାନ ଅଟ। ଓ ପ୍ରଭୁ, ତୁମରି ଅନୁଗ୍ରହ ଆମମାନଙ୍କୁ ପ୍ରଭୁ ତୁମରି ପଛରେ ଚାଲିବା ଶିଖାଇଥାଏ। ପବିତ୍ର ଯୀଶୁ ବାପା, ତୁମେ ଆମମାନଙ୍କୁ ସାହାଯ୍ୟ କର ତୁମରି ଅନୁଗ୍ରହରେ। ଓ ପ୍ରଭୁ, ତୁମରି ଅନୁଗ୍ରହ ଆମମାନଙ୍କୁ ଶିକ୍ଷା ଦେଇଥାଏ ଓ ତୁମରି ସେଇ ଅନୁଗ୍ରହରେ, ଓ ପ୍ରଭୁ, ଆମମାନଙ୍କୁ କଥା କହ ବୋଲି ଆଜି ଆମେ ପ୍ରାର୍ଥନା କରୁଅଛୁ। ପବିତ୍ର ଯୀଶୁ ବାପା, ତୁମେ ଦୟାକରି ସାହାଯ୍ୟ କର। ପ୍ରଭୁ, ମୁଁ ନୁହେଁ, ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଉ ମୁଁ କହିବା ପାଇଁ ଚାହେଁ, ଏ ଜାଗାରେ ଗୋଟେ ଆଉ କ'ଣ ହେଇଛି ନା ଗୋଟେ ସିଚୁଏସନ୍ ହେଇଛି। କେମିତି ସିଚୁଏସନ୍? ଆମେ ସିଚୁଏସନ୍କୁ ବୁଝିବା ଦରକାର। ଆଉ ଯୀଶୁ ବାପା ନେଇକି କ'ଣ କରୁଛନ୍ତି? ଗାଁ ଗାଁ, ନଗରରେ ନଗରରେ ସବୁ ପ୍ରଚାର କରି କରିକି ଯାଉଛନ୍ତି ଆଉ ଶିକ୍ଷା ଦେଇ ଦେଇକି ଯାଉଛନ୍ତି। ଆଉ କୁଆଡ଼େ ଯାଉଛନ୍ତି? ଜିରୁସାଲମ ଆଡ଼କୁ ଯାଉଛନ୍ତି। ଇଆଡ଼େ ସିଆଡ଼େ ବୁଲି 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 କରି, ତାର ଆଗରୁ ଯଦି ଦେଖିବା କହିଲେ ସେ ଅଲଗା ଜାଗାରେ ଥାଇକି ପ୍ରଚାର କରୁଥିଲେ। ଦେନ୍ ପ୍ରଚାର କରି କରି ସେ କ'ଣ କରୁଛନ୍ତି? ଗାଁ ଗାଁ, ଗଳି ଗଳି ସବୁଆଡ଼େ ପ୍ରଚାର କରି କରିକି କେଉଁଠି ଯାଉଛନ୍ତି? ଜିରୁସାଲମ ଆଡ଼କୁ ଯାତ୍ରା କରୁଛନ୍ତି। ପୁଣି ସେ ଟାଇମ୍ରେ ଜଣେ ତାଙ୍କୁ କହିଲେ, ଆମେ ଜାଣିନୁ ସେଇଟା ତାଙ୍କର ଶିଷ୍ୟ ନା ଆଉ କିଏ, ବଟ୍ ଏଇ ଅନୁସାରେ ଦେଖିବା କହିଲେ ସେ ତାଙ୍କର ଶିଷ୍ୟ ପରି ଜଣାପଡ଼ୁନାହିଁ। ଆଉ କିଏ ତାଙ୍କର ସହିତ ଯିଏ ଯାଉଥିବେ, ସେମାନଙ୍କର ଭିତରୁ କିଏ ଜଣେ ପଚାରୁଛନ୍ତି। କ'ଣ ବୋଲି ପଚାରୁଛନ୍ତି? "ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ?" ଆମେ କ'ଣ ଆନ୍ସର୍ ଦେବା? ପରିତ୍ରାଣ ପାଇବା ଲୋକର ସଂଖ୍ୟା କ'ଣ ଅଳ୍ପ? ପରିତ୍ରାଣ କ'ଣ ଲିମିଟେଡ଼ ଲୋକମାନଙ୍କର ପାଇଁ ନା ଅନଲିମିଟେଡ଼, ଅଲ୍ ଟୋଟାଲ ଲୋକମାନଙ୍କର ପାଇଁ? ଆମମାନେ ଜାଣିଛୁ, ପରିତ୍ରାଣ ସମସ୍ତଙ୍କର ଅଧିକାର, ଯିଏ କ୍ଲେମ୍ କଲା। ଆଉ ଆମମାନେ ଦେଖୁଛୁ, ଆଜିକାଲି ମୋବାଇଲରେ ମାନେ ଯେତେବେଳେ ରିୱାର୍ଡ଼ ଆସୁଛି, ଆମମାନଙ୍କୁ କ୍ଲେମ୍ କରିବାକୁ ପଡ଼ୁଛି, ନାଇଁ କି? ସେମିତି ହିଁ ଆମମାନଙ୍କୁ ପ୍ରଭୁ ସେ ଗିଫ୍ଟ, ସେ ପରିତ୍ରାଣ ଦେଇଛନ୍ତି। We just have to receive it. ଆମମାନଙ୍କୁ ଖାଲି ରିସିଭ୍ କରିବାର ଦରକାର ଅଛି। ଆଉ ସେଇ ଜିନିଷ ହିଁ ଏ ଜାଗାରେ ସେ ଲୋକ ପଚାରୁଛି। କାହିଁକି କି ବହୁତ ସାରା ସିଚୁଏସନ୍ ହେଇଛି। ତାର ଆଗରୁ ଯଦି ଆମମାନେ ପଢ଼ିଯିବା କହିଲେ ନାଇଁ, ଆଉ ଯେମିତି ସୋରିଷ ଦାନା ଆଉ ଖମିରର ଦୃଷ୍ଟାନ୍ତ ଦେଇକରି, ଆଉ ଏମିତି ବହୁତ ପ୍ରକାର ଫଳର ଦୃଷ୍ଟାନ୍ତ ଦେଇକରି ପ୍ରଭୁ ନେଇକି କହୁଛନ୍ତି କି ଫଳ ନେଇକି ଯଦି ଫଳ ନେଇ କଲେ ତାକୁ କାଟିଦେବେ। କାହିଁକି? ସେ ତ ଫଳ ଫଳିଲା ନାହିଁ, ତ ତାକୁ କାହିଁକି ରଖିବେ? ଗଛ କାହିଁକି ରଖିବା? ଆମର ପାଖରେ ଘର ଅଛି, ଆମ ପାଖରେ ଛାଇ ମିଳିଯିବ, ତ ଗଛ ସେତିକି ଦରକାର ନାହିଁ, ତ କାଟିଦେବେ। ତ ସେ ପ୍ରକାରେ ପ୍ରଭୁ ଗଛ ଲଗାଇଛନ୍ତି ତ ସେ ଗଛ ବି କାଟିଦେବେ। ବହୁତ କମ୍ ଜଣ ଥିବେ ଯେଉଁମାନେ କି ଫଳ ଫଳିବେ। ସେ ପ୍ରକାର ଦୃଷ୍ଟାନ୍ତ ସବୁ କହି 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 ଆସୁଛନ୍ତି। ଆଉ ଲାଷ୍ଟରେ ଜଣେ ଲୋକ ତାଙ୍କୁ ପଚାରୁଛି, ପରିତ୍ରାଣ ପାଇବାର ଲୋକମାନେ କ'ଣ କମ୍? ଆନ୍ସର୍ ହେଉଛି ନାହିଁ। ବଟ୍ ଇମ୍ପୋର୍ଟାଣ୍ଟ କ'ଣ, ସେ ଜିନିଷ ଆମମାନେ ଦେଖିବା। ପରିତ୍ରାଣ ସମସ୍ତଙ୍କର ନିମନ୍ତେ ଅଟେ, ବଟ୍ କିଏ ଗ୍ରହଣ କରୁଛି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ଜାଗାରେ ଆମେ ଦେଖୁଛୁ, ତାରପରେ ଯୀଶୁ ବାପା କ'ଣ କହୁଛନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, ସେଥିରେ ସେ ମାନେ ଯୀଶୁ ଆଉ ସେ ଲୋକମାନଙ୍କୁ କହିଲେ, ଜଣଙ୍କୁ ନାହିଁ ବଟ୍ ସମସ୍ତଙ୍କୁ କହୁଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଏ ଜାଗାରେ ଦେଖନ୍ତୁ, ଆଉ ଆମେ ଦେଖୁଛୁ କି ପରିତ୍ରାଣ ସମସ୍ତଙ୍କର ପାଇଁ। ପୁଣି ଆମମାନଙ୍କୁ ଖାଲି କ୍ଲେମ୍ କରିବାର ଅଛି ପୁଣି। ବଟ୍ ଏ ଜାଗାରେ ଯୀଶୁ ବାପା ଆଉ ଗୋଟେ ବିଷୟ କ'ଣ କହୁଛନ୍ତି କି ବହୁତ ଜଣ, ପୁଣି ସମସ୍ତେ କହିନାହାନ୍ତି, ବଟ୍ ଅନେକ ବହୁତ ଜଣ କ'ଣ କରିବେ? ପୁରା ଚେଷ୍ଟା କରିବେ, ଯେମିତିକି ମୁଁ ଏ ସଂକୀର୍ଣ୍ଣ ଦ୍ୱାର ଦେଇକରି ପ୍ରବେଶ କରିଯିବି, ଏ ରୋଡ଼ ଦେଇକରି ପାର କରିଯିବି କହିକି। ବଟ୍ ସେମାନେ ପାରିବେ ନାହିଁ। ଏଠି ଲେଖା ହେଇଛି, କିନ୍ତୁ ପାରିବେ ନାହିଁ। ଯୀଶୁ ବାପା ଡାଇରେକ୍ଟ କହୁଛନ୍ତି, ବହୁତ ଜଣ ଟ୍ରାଏ କରିବେ, ବଟ୍ ସମସ୍ତେ ପାରିବେ ନାହିଁ, କେତେ ଜଣ ହିଁ ପାରିବେ। ହାଲେଲୁୟା। ତ ସେଥିପାଇଁ ଏ ଜାଗାରେ ଯୀଶୁ ବାପା ଫାର୍ଷ୍ଟରୁ ହିଁ କହିଦେଇଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ମୁଁ ତୁମମାନଙ୍କୁ କହୁଛି। ଯୀଶୁ ବାପା କହୁଛନ୍ତି କି ସଂକୀର୍ଣ୍ଣ ଦ୍ୱାର ଦେଇକରି ଆମମାନଙ୍କୁ ପ୍ରବେଶ କରିବାର ଅଛି। ଆଉ ସେ ସଂକୀର୍ଣ୍ଣ ଦ୍ୱାର କ'ଣ? ତାର ପରେ ପରେ ମୁଁ ସେଇ ଜିନିଷର ସଂକୀର୍ଣ୍ଣ ଦ୍ୱାର ବିଷୟରେ କହିବି। ବଟ୍ ତାର ପରେ ପରେ କ'ଣ କହୁଛନ୍ତି ପ୍ରଭୁ, ସେ ଜିନିଷଟା ଆଉ ମୁଁ କହିବା ପାଇଁ ଚାହେଁ। ଫାର୍ଷ୍ଟ, ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମମାନେ ବାହାରେ ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। It is not important that we know God. It is important when He knows us. ଏଇଟା ହେଉଛି ମେନ୍ ଜିନିଷ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସଂକୀର୍ଣ୍ଣ ଦ୍ୱାର ଦିଗରେ ଆମେ ଯଦି ପ୍ରବେଶ କରୁଛୁ, ଷ୍ଟିଲ୍ ଯୀଶୁ ବାପା ଆମମାନଙ୍କୁ ଜାଣିନାହାନ୍ତି, ଦେନ୍ ଏ ଜାଗାରେ ଦେଖନ୍ତୁ, ସେ ଦ୍ୱାରର ଆମମାନଙ୍କର ଗେଟ୍ ବାହାରେ ଜଣେ ଆସିବେ ଆଉ ମାରବେ। ଆମମାନେ କେତେବେଳେ ଖୋଲବା? ଆମେ ରାତିରେ ଶୋଇ ଦେଇଥିବୁ। ସେଇଟା ଏଇଟା ଗୋଟେ ଅଲଗା ସିଚୁଏସନ୍ ଦେଇଛନ୍ତି ପ୍ରଭୁ। ବଟ୍ ମୁଁ କହିବା ପାଇଁ ଚାହେଁ କି ଆମେ ରାତିରେ ଶୋଇ ଦେଇଥିବୁ, ଜଣେ ଆସିକରି ଦ୍ୱାରରେ ମାରବ, ଆମକୁ ଟିକେ ଡର ଲାଗିବ। କିଏ ଏଇଟା? କିଏ ହେଇଥାଇପାରେ? ଚୋର ବି ହେଇଥାଇପାରେ, ହେଇଥାଇପାରେ। ତ ଆମେ ତାର ପାଇଁ ଦ୍ୱାର ଖୋଲିବୁ ନାହିଁ ବୋଲିକରି, ନାଇଁ, ତୁମକୁ ମୁଁ ଜାଣିନାହିଁ, ତୁମେ କିଏ ହେଇଥିବ କ'ଣ ମୁଁ ଜାଣିନି, ଯାଅ ତୁମେ ଯାଅ, ସକାଳେ ଆସ କି କ'ଣ, ଏମିତି କହିପାରିବୁ। ବଟ୍ ଏ ଜାଗାରେ ଯୀଶୁ ବାପା ଡାଇରେକ୍ଟ କହିଦେଉଛନ୍ତି। ଗୃହକର୍ତ୍ତା ଯିଏ କି ଯୀଶୁ ବାପା, ସେ ଡାଇରେକ୍ଟ କହିଦେଉଛନ୍ତି କି ମୁଁ ତୁମମାନଙ୍କୁ ଜାଣେ ନାହିଁ। ଯୀଶୁ ବାପାଙ୍କର ନଜରରେ ମାନେ ଆସିବାର ଅଛି। ହାଲେଲୁୟା। କେମିତି ନଜରରେ ଆସିବା? ଆମମାନେ ତାଙ୍କୁ ଭଲ ପାଇବାର ଅଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ କହେ କି ଯିଏ ତାଙ୍କୁ ପ୍ରେମ କରେ, ତାଙ୍କର ବାକ୍ୟକୁ ସେ ପାଳନ କରେ। ହାଲେଲୁୟା। ଆଉ ମୁଁ ବିଶ୍ୱାସ କରେ, ଆଉ ପ୍ରଭୁ ଏଇଟା ହିଁ କହିବା ପାଇଁ ଚାହାନ୍ତି, ସଂକୀର୍ଣ୍ଣ ଦ୍ୱାର ହେଉଛି ତାଙ୍କର ବାକ୍ୟ ଦିଗରେ ଚାଲିବା। ହାଲେଲୁୟା, ହାଲେଲୁୟା। ଶୁଣା ଶୁଭାଯାଉ ନାହିଁ? ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କର ଗୃହକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଏଁ ଦ୍ୱାର ବନ୍ଦ କରିନାହାନ୍ତି, ଆମମାନେ ପୁରା ପ୍ରାଣପଣ କରି ଚେଷ୍ଟା, ମାନେ ଆମମାନେ ଯେତେ ପାରିବା ସେତେ ଚେଷ୍ଟା କରି, ଡାଇରେକ୍ଟ ପୁରା ଫୁଲ୍ ସ୍ପିଡ଼ରେ ଯେତିକି ଜୋରସେ ଆମମାନେ ଧାଇଁ ପାରିବା। ଆଉ ଯେମିତି ପାଉଲ ମଧ୍ୟ କହୁଛନ୍ତି, ମୁଁ ଲାଇଫ୍ ଲଙ୍ଗ୍ ଖାଲି ଦୌଡ଼ୁଛି, ମୋର ଜୀବନର ଯାତ୍ରାରେ ଖାଲି ଦୌଡ଼ୁଛି। ଆଉ ସେ ତାପରେ ଲାଷ୍ଟରେ କହୁଛନ୍ତି, ମୁଁ ପାଇଗଲି। ହାଲେଲୁୟା। ତ ସେମିତି ହିଁ ଆମମାନଙ୍କୁ କ'ଣ କରିବାର ଅଛି? ଆମମାନଙ୍କର ଏଇ ଜୀବନ, ଏ ଜୀବନ କହିଲେ ଆମମାନଙ୍କର ଜୀବନ ତ ଥିବ, ବଟ୍ ଏଇ ଶରୀର ଛାଡ଼ବା ଯାଏଁ, ଆମମାନଙ୍କର ଜୀବନ ଯେତିକି ବେଳେ ଯାଏଁ ଏ ଶରୀରରେ ଅଛି, ଆମମାନଙ୍କର ଜୀବନ ଯେତିକି ବେଳେ ଯାଏଁ ଏ ଶରୀରରେ ଅଛି, ସେତେବେଳେ ଯାଏଁ ଆମମାନଙ୍କୁ ପ୍ରାଣପଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଟାଇମ୍ ଦେଇଛନ୍ତି, until our last breath. Hallelujah. ଆମମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମମାନଙ୍କୁ ଚାନ୍ସ ଦେଇଛନ୍ତି, ସେ ସଂକୀର୍ଣ୍ଣ ଦ୍ୱାର ଦେଇକରି ପ୍ରବେଶ କରିବା ନିମନ୍ତେ। ହାଲେଲୁୟା। ମେନ୍ ଜିନିଷ ଆମେ କ'ଣ ଶୁଣିଲୁ? It is not important that we know God, but it is important when He knows us. ସେ ଆମମାନଙ୍କୁ ଯେତେବେଳେ ଜାଣିଥାନ୍ତି। ମୁଁ ରଞ୍ଜିତ ଭାଇଙ୍କ ସହିତ କାମ କରୁଛି। ମାନେ ମନେ କରନ୍ତୁ, ରଞ୍ଜିତ ଭାଇ ଜଣେ ଏବେ ଆପେଲ ବିଲାର ଅଛନ୍ତି ଆଉ ତାଙ୍କେ ତାଙ୍କର ଓନରକୁ ଜାଣିଛନ୍ତି। ଭଲ ବିଷୟ, କିଛି ଭୁଲ ବିଷୟ ନାହିଁ, କିଛି ମନ୍ଦ ବିଷୟ ନାହିଁ। ବାକି ଯଦି ଓନର ତାଙ୍କୁ ଜାଣିନାହାନ୍ତି କହିଲେ ଯେତେବେଳେ ସାଲେରୀ ଦେବା ଟାଇମ୍ ହେବ, ମୁଁ ତାକୁ ଜାଣି ହିଁ ନାହିଁ, କେମିତି ସାଲେରୀ ଦେବି? ନାଇଁ ତ? ଯେତେବେଳେ ଆମମାନେ ପ୍ରଭୁଙ୍କୁ ଜାଣିଛୁ, ବହୁତ ବଢ଼ିଆ ବିଷୟ। ବଟ୍ ପ୍ରଭୁ ଯେତେବେଳେ ଆମମାନଙ୍କୁ ଜାଣିନାହାନ୍ତି, କିଛି ଭଲ ବିଷୟ ନାହିଁ। ହାଲେଲୁୟା। ତ ଆମମାନେ ଏ ପ୍ରକାର ପ୍ରଭୁଙ୍କର ଲୋକମାନେ ହେବା, ଯିଏକି ପ୍ରଭୁଙ୍କୁ ଜାଣିଛି ଆଉ ପ୍ରଭୁ ତାକୁ ଜାଣିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ରଭୁ ତାକୁ ଜାଣିଛନ୍ତି। ହାଲେଲୁୟା। ଆଉ ଦେଖନ୍ତୁ, ଆଉ ପ୍ରଭୁ କ'ଣ ବି କହୁଛନ୍ତି, ତାପରେ ପରେ କ'ଣ କହୁଛନ୍ତି? ସେ ସମୟରେ ତୁମମାନେ କହିବାକୁ ଲାଗିବ, ଆମମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମ୍ଭମାନଙ୍କ ଦାଣ୍ଡମାନଙ୍କର ଶିକ୍ଷା ଦେଲେ। ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମାଚାରୀ ସମସ୍ତେ, ମୋ ପାଖରୁ ଦୂର ହୁଅ। ହାଲେଲୁୟା, ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି କି ସଂକୀର୍ଣ୍ଣ ଦ୍ୱାର ଦେଇକରି ଯଦି ତୁମେ ପ୍ରବେଶ କରିଦେଉଛ, ଠିକ୍ ଅଛି। ବହୁତ ଲୋକ ପ୍ରବେଶ କରିବା ପାଇଁ ଟ୍ରାଏ କରିବେ। ତ ସେ ଭିତରେ ଦେଇକରି ତୁମେ ପ୍ରବେଶ କରିଦେଉଛ ତ ବହୁତ ଉତ୍ତମ ବିଷୟ। ବଟ୍ ଯଦି ତୁମେ ପ୍ରବେଶ କରିପାରିଲ ନାହିଁ, ଆଉ ଯେମିତି ସେ ଗୃହକର୍ତ୍ତା ଦ୍ୱାର ବନ୍ଦ କରିଦେଲେ, ସେମିତି ହିଁ ଯେତେବେଳେ ସ୍ୱର୍ଗର ଦରୱାଜା ବନ୍ଦ ହେଇଯିବ, ସେ ଟାଇମ୍ରେ କ'ଣ ହେବ? ଲୋକମାନେ ଆସିବେ ପୁଣି ସେ ଘର ଗୃହକର୍ତ୍ତାର କବାଟରେ ଆସିକରି ମାରିଲେ। ପୁଣି କ'ଣ କଲେ? ମାରିଲେ ଆଉ କହିଲେ, ହେ ପ୍ରଭୁ, ଆମର ପାଇଁ ଦ୍ୱାର ଖୋଲି ଦିଅ। ପ୍ରଭୁ କହୁଛନ୍ତି କି ମୁଁ ତୁମକୁ ତ ଜାଣି ନାହିଁ, ତୁମେ କେଉଁଠିର ଲୋକ? ମୁଁ ତୁମକୁ ଜାଣି ନାହିଁ, ମୁଁ ତୁମକୁ ଜାଣିନି, ଆଉ କେମିତି କବାଟ ଖୋଲିଦେବି? ତ ସେ ଡାଇରେକ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ ଜାଣି ନାହିଁ, ତ ମୁଁ ଖୋଲବା ଦରକାର ନାହିଁ। ଆଉ ଗୋଟେ ଜିନିଷ କହୁଛନ୍ତି, ସେ କ'ଣ ଜାଣିଛନ୍ତି? ସେମାନଙ୍କର ବିଷୟରେ କ'ଣ ଜାଣିଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ଜାଣିଛନ୍ତି, yes, he knows us, but ସେମାନଙ୍କର ବିଷୟରେ କ'ଣ ଜାଣିଛନ୍ତି? ଆମମାନେ ଧର୍ମାଚରଣ କରୁଥିଲୁ ସେଇଟା ଜାଣିଛନ୍ତି, ନା ଆମମାନେ ଅଧର୍ମାଚରଣ କରୁଥିଲୁ ସେଇଟା ଜାଣିଛନ୍ତି? ହାଲେଲୁୟା। ଏ ଜାଗାରେ ପ୍ରଭୁ ସେମାନଙ୍କୁ କହୁଛନ୍ତି, ଯେଉଁମାନେ କି ତାଙ୍କର ସେ ଗୃହକର୍ତ୍ତା ଦ୍ୱାର ବନ୍ଦ କଲା ପରେ ଯାଇକରି କବାଟ ମାରୁଛନ୍ତି, ସେମାନଙ୍କୁ କହୁଛନ୍ତି, ହେ ଅଧର୍ମାଚାରୀମାନେ। Hallelujah, hallelujah. The only thing that connects us with God is the word. Hallelujah. ପ୍ରଭୁଙ୍କର ବାକ୍ୟ। ଆଉ ପ୍ରଭୁ ମୋତେ ଗୋଟେ ବିଷୟ ମନେ ପକାଉଛନ୍ତି, ଷ୍ଟିଲ୍ ମୁଁ କହିବି। ଆଉ ଗୋଟିଏ ଜିନିଷ ଅଛି, ଯାହାକି ଆଉ ଆମମାନଙ୍କୁ ପ୍ରଭୁଙ୍କର ସହିତ କନେକ୍ଟ କରାଏ, ସେଟା ହେଉଛି ପ୍ରଭୁଙ୍କର ବାକ୍ୟ। ହାଲେଲୁୟା। ଆଉ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ଭୟଙ୍କର ପାୱାରଫୁଲ୍ ଆଉ ସେ ଜୀବିତ ପୁଣି। ହାଲେଲୁୟା। ପ୍ରଭୁ ନିଜେ କହୁଛନ୍ତି, ସେ ହିଁ ବାକ୍ୟ କହିକି, ଆଉ ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆଉ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି ମୁଁ ବାରମ୍ବାର କହିଛି ଏ ଜିନିଷ, ଷ୍ଟିଲ୍ ଆଉ ଥରେ କହିବି। ସମସ୍ତେ ଜାଣିଛନ୍ତି, ମୋ ବାବା ଜଣେ ପାଷ୍ଟର। ଷ୍ଟିଲ୍ ମୁଁ ପ୍ରଭୁଙ୍କୁ ଜାଣି ନଥିଲି ଯେତେବେଳେ ଯାଏଁ, ଆଉ ଯେତେବେଳେ, ସରି, ମୁଁ ଛୋଟ ଥିଲା ବେଳରୁ ମୋର ମା ବାବା ମୋତେ ବାଇବଲ ପଢ଼ବାଟା, ପ୍ରେୟର କରବାଟା ସବୁ ଶିଖେଇଥିଲେ। ଷ୍ଟିଲ୍ ମୁଁ ଜାଣିନଥିଲି। ମୁଁ ଟ୍ରାଏ କରିଥିଲି, ବଟ୍ ମୁଁ ଜାଣିନଥିଲି। ଯେତିକି ବେଳେ ଯାଏଁ ଆଉ ମୁଁ ପ୍ରଭୁଙ୍କର ବାକ୍ୟକୁ ପଢ଼ିନଥିଲି, ଯେତିକି ବେଳେ ଯାଏଁ ମୁଁ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିନଥିଲି, ମୋର ଜୀବନରେ ଆପ୍ଲାଏ କରିନଥିଲି, ସେତିକି ବେଳେ ଯାଏଁ ମୁଁ ପ୍ରଭୁଙ୍କୁ ଜଷ୍ଟ ନାଁକୁ ଜାଣିଥିଲି। ଆଉ ପ୍ରଭୁ ମୋତେ ଆଉ ବାରମ୍ବାର ସେ ଟାଣୁଥିଲେ। ମୋର ଜୀବନର ସାକ୍ଷ୍ୟ ଏହା, କିଏ ମୋତେ ଆସିକରି ବାବୁ ପରିବର୍ତ୍ତନ ହେ ବୋଲିକରି କହିଲାରୁ ମୁଁ ପରିବର୍ତ୍ତନ ହେଇନାହିଁ। କିଏ ମୋତେ ଆସିକରି ଆଉ ଭବିଷ୍ୟତବାଣୀ କଲାରୁ ବି ମୁଁ ପରିବର୍ତ୍ତନ ହେଇନାହିଁ। ସେତେବେଳେ ଯାଏ ମୋର ଲାଇଫରେ ବହୁତ ସାରା ଭବିଷ୍ୟତବାଣୀ ହେଇଥିଲା କି ତୁ ପ୍ରଭୁଙ୍କର କାମ କରିବୁ କହିକି, ଷ୍ଟିଲ୍ ମୁଁ ପରିବର୍ତ୍ତନ ହେଇନଥିଲି, ପ୍ରଭୁଙ୍କୁ ଜାଣିନଥିଲି, ଯେତିକି ବେଳେ ଯାଏଁ ଏ ପ୍ରଭୁଙ୍କର ବାକ୍ୟକୁ ମୁଁ ପଢ଼ିନଥିଲି, ଏ ପ୍ରଭୁଙ୍କର ବାକ୍ୟ ସହିତ ନିଜ ହୃଦୟକୁ କନେକ୍ଟ କରିନଥିଲି, ସେତେବେଳେ ଯାଏଁ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଆଉ ପ୍ରଭୁ ଗୁପ୍ତ ଭାବରେ ମୋର ସାଙ୍ଗରେ ଥିଲେ, ବଟ୍ ମୁଁ ଜାଣିନଥିଲି। ହାଲେଲୁୟା। ସେ ସଦାବେଳେ ମୋତେ ଟାଣୁଥିଲେ ତାଙ୍କର ଆଡ଼େ, ବଟ୍ ଷ୍ଟିଲ୍ ମୁଁ ଜାଣିନଥିଲି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମମାନେ ଯଦି ଚାହୁଁଛୁ କି ଅବ୍ରାହମ, ଇସାକ, ଜାକୁବ ଆଉ ମେନଲି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଉ ସେଦିନ ଭୋଜରେ ବସିବା ପାଇଁ, ସେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଯଦି ଆମମାନେ ଚାହୁଁଛୁ, ଆଜି ଆମମାନଙ୍କର ପାଖରେ ଏ ପ୍ରଭୁଙ୍କର ବାକ୍ୟ ଅଛି। ଏ ପ୍ରଭୁଙ୍କର ବାକ୍ୟ ହେଉଛି ଆମମାନଙ୍କର ପାଇଁ। ଏ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ଜୀବନ ବଦଳାଇବ। Nothing will change us. ଆମମାନଙ୍କର କୌଣସି ବିଷୟ, କୌଣସି ପ୍ରକାର ବିଷୟ, ପ୍ରଭୁ ଆମମାନଙ୍କୁ ଭବିଷ୍ୟତବାଣୀ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଫ୍ୟୁଚର ବିଷୟରେ ଜାଣିବା ପାଇଁ ଦେଇଛନ୍ତି। ଆଉ ଗୋଟେ ବିଷୟ ଦେଇଛନ୍ତି, କ'ଣ ଜାଣିଛନ୍ତି କି? ଆମମାନେ ଯେମିତି ଆଉ ଆଉ ଟିକେ ପ୍ରଭୁଙ୍କର ସହିତ କନେକ୍ଟ ହେବ। ବହୁତ ଭଲ ବିଷୟ। ପ୍ରଭୁ ଆମମାନଙ୍କୁ ଗୀତ ଗାଇବା ପାଇଁ ଦେଇଛନ୍ତି, ବହୁତ ଭଲ ବିଷୟ। କେମିତି ପ୍ରଭୁଙ୍କର ସହିତ କନେକ୍ଟ ହେଇପାରବା କହିକି। ବଟ୍ ଆଉ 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 ବି ଦେଇଛନ୍ତି, ଆରାଧନା ବି ଆମମାନେ ଭୟଙ୍କର ଭାବରେ କରିପାରୁଛୁ। ଆଉ ଭାଇ, ଆମମାନଙ୍କର ମଧ୍ୟରେ ବହୁତ ବଡ଼, ଆମମାନଙ୍କର ଏରିଆ, ଆମମାନଙ୍କର ଓଡ଼ିଶା ଏ ଭିତରେ ବହୁତ ତାଙ୍କର ନାଁ ପ୍ରସିଦ୍ଧ। ସେମିତି ପୁରା ତାଙ୍କେ ଆରାଧନା କରୁଛନ୍ତି। ଷ୍ଟିଲ୍ ଆମମାନେ ଆରାଧନା କରୁଛୁ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନେ ପ୍ରେୟର ଯାଉଛୁ, ଆମମାନେ ଉପବାସ କରୁଛୁ, ଆମମାନେ ପ୍ରତ୍ୟେକ ବିଷୟ କରୁଛୁ, ଆମମାନେ ଦଶମାଂଶ ଦେଉଛୁ, ଆମମାନେ ଦାନ ଦେଉଛୁ, ଆମମାନେ ଲୋକମାନଙ୍କର, ରୋଗୀମାନଙ୍କର ସେବା କରୁଛୁ ଓ ତାଙ୍କର ମନେ କରନ୍ତୁ ଘାରେ ପୋକ ହୋଇଯାଇଛି ହେଲେ ସୁଦ୍ଧା ଆମେ ଯାଇକରି ସେବା କରୁଛୁ। ଆମମାନଙ୍କର ଆଉ ଲୋକମାନେ ଅଛନ୍ତି, ଦରିଦ୍ର ଲୋକମାନେ, ଯେଉଁମାନେ କି ଆଉ ବହୁତ ଗରିବ ଥିବେ, ସେମାନଙ୍କୁ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ, ସେମାନଙ୍କର ସେବା କରୁଛୁ। Still, if the word is not inside us, then we haven't done anything right. ଆମମାନଙ୍କର ପାଖରେ କିଛି ବି ନାହିଁ। ଆମମାନେ କିଛି ଠିକ୍ ଜିନିଷ କରିନୁ। ଆମମାନଙ୍କର ସେସବୁ ଜିନିଷର ପ୍ରତିଫଳ ଅଛି। ଆମମାନଙ୍କୁ ସେସବୁ ଜିନିଷର ଗିଫ୍ଟ ସେ ପ୍ରଭୁ ଦେବେ, ନିଶ୍ଚୟ ଦେବେ ସେ ବିଷୟର। ବଟ୍ ଯଦି ବାକ୍ୟ ଆମମାନଙ୍କର ଭିତରେ ନାହିଁ, କିଛି ବି ଫାଇଦା ନାହିଁ। ପ୍ରଭୁଙ୍କର ବାକ୍ୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମମାନଙ୍କର ପାଇଁ। ପବିତ୍ର ଆତ୍ମା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ଜଣ କ'ଣ କରନ୍ତି? ଆଜି ଆମମାନେ ଆଉ ଶୁଣୁଥିଲୁ କି ସେଲ୍ଫ ପ୍ରାଇଡ଼କୁ ଚୁଜ୍ କରନ୍ତି, ନିଜର ଗୌରବ, ନିଜର ବଢ଼ିମା, ସେ ବିଷୟକୁ ଚୁଜ୍ କରନ୍ତି। ବଟ୍ ପ୍ରଭୁ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ବାଛିଲି ନା ତୁମ ମୋତେ ବାଛିଲ? ସେ 12 ଶିଷ୍ୟ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ବାଛିଲି, ତୁମ ମୋତେ ବାଛିନ। ମୁଁ ମୋର ଗୁରୁ ହୋ କହିକି ତୁମେମାନେ ମୋତେ ବାଛି, ମୁଁ ତୁମମାନଙ୍କୁ ବାଛିଲି, ମୁଁ ତୁମମାନଙ୍କୁ ପଠାଉଛି। ନା କି ତୁମ ମୋତେ ଡାକିଛ, ନା କି ତୁମ ମୋତେ ପଠାଉଛ, ନା କି ତୁମେ ମୋତେ ବାକ୍ୟ ଦେଇଛ, ନା କି ତୁମ ମୋତେ ଭବିଷ୍ୟତବାଣୀ କରିବା ପାଇଁ କି ଆରାଧନା କରିବା ପାଇଁ କି ପାହାଡ଼ରେ ଯାଇକରି ଉପବାସ ହୋଲ୍ ନାଇଟ୍ କରିବା ପାଇଁ ତୁମମାନେ ମୋତେ କହିନା। ମୁଁ କହିଛି ତୁମମାନଙ୍କୁ, ମୁଁ ତୁମମାନଙ୍କୁ ଦେଖେଇଛି ରାସ୍ତା, ମୁଁ ତୁମମାନଙ୍କୁ ବାକ୍ୟ ଦେଲି, ମୁଁ ହିଁ ବାକ୍ୟ। ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ମୋର ପ୍ରିୟମାନେ। ଆମମାନେ ଆମମାନଙ୍କର ଲାଇଫ୍ର ପ୍ରତ୍ୟେକ ବିଷୟ, ଆମମାନଙ୍କର ପ୍ରତ୍ୟେକ ନିଡ୍, ଆମମାନଙ୍କର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ରୋଗ ବିମାରୀ, ସବୁ ଜିନିଷ ଦୂର ହେଲେ ସୁଦ୍ଧା ଯଦି ଆମମାନଙ୍କର ଜୀବନରେ ବାକ୍ୟ ନାହିଁ, then we have nothing. ଆମମାନଙ୍କର ପାଖରେ କିଛି ବି ନାହିଁ, କିଛି ବି ନାହିଁ ମୋର ପ୍ରିୟମାନେ। ହଁ, ଆମମାନଙ୍କୁ ଆମମାନଙ୍କର କାର୍ଯ୍ୟର ଫଳ ମିଳିବ, ନିଶ୍ଚୟ ଭାବରେ ଫଳ ମିଳିବ। But we if we have not Jesus with us, if we don't have Jesus with us, if we don't have Jesus inside us, then we have nothing. Hallelujah. ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ମୋର ପ୍ରିୟମାନେ, ଯଦି ଯୀଶୁ ଆମମାନଙ୍କର ଭିତରେ ନାହାନ୍ତି, ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କର ଭିତରେ ନାହିଁ, ଦେନ୍ ହେବ ନାହିଁ। ଆମମାନେ ଆଉ ବହୁତ ଥର କହିଥାଉ କି खुदा से मांगो और वो तुम्हें दे देगा। कब देगा? जब उसका वचन तुम्हारे अंदर होगा, तभी वो देगा, नहीं तो नहीं देगा, नहीं देगा। हम प्रेयर करेंगे, मिलेगा हमें, बहुत सारे चीज़ मिलेगा, ବହୁତ ସବୁ ଜିନିଷ ମୋର ପ୍ରିୟମାନେ ମିଳିବ। ବଟ୍ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, କ'ଣ ଲେଖାଯାଏ? ଆଉ ସେ ବାକ୍ୟ ଟିକେ ପଢ଼ବା, ଯାହାକି ଲେଖାଯାଏ ଆଉ ଯୋହନ ତାର 15ର 7। ଯଦି ତୁମମାନେ ମୋ ଠାରେ ରୁହ, ଦେଖନ୍ତୁ କଣ୍ଡିସନ୍ କ'ଣ କହୁଛନ୍ତି, ଯଦି ତୁମମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ, ଯଦି ତୁମମାନେ ମୋ ଠାରେ ରୁହ ଆଉ ମୋ ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯାଇକି ସେ କ'ଣ କରିବେ? ତାହେଲେ ଯେକୌଣସି ବିଷୟ ଇଚ୍ଛା କରି ମାଗ, ତାହା ତୁମମାନଙ୍କୁ ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ ବୋଲି କହୁଛନ୍ତି। ତ ଆମମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଆମମାନଙ୍କର ପାଇଁ ମନି ଇମ୍ପୋର୍ଟାଣ୍ଟ ନାହିଁ। ଆମମାନଙ୍କର ନାଁ ବଡ଼ ହଉ ବୋଲିବାଟା ଇମ୍ପୋର୍ଟାଣ୍ଟ ନାହିଁ। କୌଣସି ପ୍ରକାର ନାହିଁ। ଆମେ ବହୁତ ବଢ଼ିଆ ୱର୍ସିପ୍ କରୁଛୁ, ତାହା ଇମ୍ପୋର୍ଟାଣ୍ଟ ନାହିଁ। ବହୁତ ବଢ଼ିଆ ବାକ୍ୟ ପ୍ରଚାର କରୁଛୁ, ତାହା ବି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆମମାନେ ଚାହୁଁଛୁ, ଯଦି ଆମେମାନେ ଚାହୁଁଛୁ, ଯଦି ପର୍ସନାଲି ଆମମାନେ ଚାହୁଁଛୁ ତାଙ୍କର ସହିତ ବିବାହ ଭୋଜରେ ବସିବା ପାଇଁ, ତାଙ୍କର ସହିତ ସଦାବେଳ ପାଇଁ ରହିବା ପାଇଁ, ଯଦି ଆମମାନେ ଚାହୁଁଛୁ ତାଙ୍କୁ ଆମମାନଙ୍କର ଆଉ ସହିତ ରୁହନ୍ତୁ ବୋଲିକରି ଚାହୁଁଛୁ, ଯଦି ଆମମାନେ ଚାହୁଁଛୁ ସେ ବିଷୟ, ଯଦି ଆଜି ଆମମାନେ ଚାହୁଁଛୁ ସେ ବିଷୟ, ଯଦି ଆମମାନେ ଚାହୁଁଛୁ ସେ ବିଷୟ, ଦେନ୍ ତାଙ୍କର ବାକ୍ୟକୁ ଆମମାନଙ୍କର ଭିତରେ ଆଣିବାର ଅଛି। ହାଲେଲୁୟା। ଆଉ ଏ ଜାଗାରେ ପ୍ରଭୁ ବହୁତ ଉତ୍ତମ ଭାବରେ ଲେଖା ହେଇଛି। ଆଉ 14ର, ଯୋହନ 14:23-24 ପଢ଼ିବା ପାଇଁ ମୁଁ ଚାହେଁ। ଆଉ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ ତୁମମାନେ ଶୁଣୁଅଛ, ତାହା ମୋହର ନୁହେଁ, ମାତ୍ର ମୋହର ପ୍ରେରଣକର୍ତ୍ତା ପିତାଙ୍କର। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ତାଙ୍କୁ ଆମମାନେ ପ୍ରେମ କରବାର ଦରକାର ଅଛି। ପ୍ରେମ କଲେ କ'ଣ କରିହେବ? ତାଙ୍କର ବାକ୍ୟକୁ ପାଳନ କରିହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି କି? ତାଙ୍କର ବାକ୍ୟକୁ ପାଳନ କରବାଟା ସେ କ'ଣ କହୁଛନ୍ତି ଜାଣିଛନ୍ତି? ବହୁତ ଗୋଟେ ଡିଫରେନ୍ସ, ବହୁତ ଗୋଟେ ଅନ୍ତର ଅଛି ଏ ଭିତରେ। ସେ ମୋଶାଙ୍କର ସମୟରେ ଆଉ ସେ ମୋଶାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ନେଇକି ଆଉ ଲେବିୟରେ ନା ଯାତ୍ରାରେ ସେ କ'ଣ କହୁଛନ୍ତି? ଆମର ବାକ୍ୟ ପାଳନ କରବାଟା ତ କ'ଣ ତୁମକୁ କଷ୍ଟ ଲାଗୁଛି ବୋଲି ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ବାକି ଏ ସାଇଡ଼୍ କ'ଣ କହୁଛନ୍ତି? ଆମମାନେ ଯଦି ଦେଖିବାକୁ ଯିବା, ତାଙ୍କର ବାକ୍ୟ ପାଳନ କରିବାଟା ବହୁତ କଷ୍ଟ, ଆମମାନଙ୍କର ପାଇଁ ବହୁତ କଷ୍ଟ। ହାଲେଲୁୟା, ହାଲେଲୁୟା। କିଏ କିଏ ଭାବୁଛନ୍ତି କି ତାଙ୍କର ବାକ୍ୟ ପାଳନ କରିବାଟା ବହୁତ କଷ୍ଟ କହିକି? ସମସ୍ତେ ଭାବୁଛନ୍ତି ଇଜି କହିକି ନା କଷ୍ଟ ବୋଲି ଭାବୁଛନ୍ତି? ମୁଁ ବାଟରେ ଚାଲୁଛି, ଗୋଟେ ଝିଅ ଦେଖାଗଲା, ସେ ପୁରା ମାନେ ଛୋଟ ଡ୍ରେସ୍ ପିନ୍ଧିଛି, ମୋର ଚକ୍ଷୁ ଗଲା ଆଉ ମୁଁ ପାପରେ ମୋର ମନ ପାପରେ ପଡ଼ିଲା, ପଡ଼ିଲା ନା? ଆମମାନେ ଯେତେବେଳେ ଟ୍ରାଏ କରୁଛୁ ପବିତ୍ର ହେବା ପାଇଁ, ହେବ ନାହିଁ। ଆମମାନେ ଯେତେବେଳେ ଟ୍ରାଏ କରୁଛୁ କି ହଁ, ଭୟଙ୍କର ଭାବରେ ୱର୍ସିପ୍ କରିବି, ମୁଁ ଭୟଙ୍କର ଭାବରେ ସମସ୍ତ ବିଷୟ କରିବି, ହେବ ନାହିଁ। Hallelujah, hallelujah. We cannot do anything without the one. Who is the one? କିଏ ସେ? ଆମମାନେ ଏକଲା କିଛି ବି କରିହେବ ନାହିଁ। ତାହେଲେ ୱାଇଫ୍ ଦରକାର କି ନା ହଜବେଣ୍ଡ ଦରକାର କରିବା ପାଇଁ, ପ୍ରଭୁଙ୍କର କଥାକୁ ମାନିବା ପାଇଁ? ନାଇଁ। କି ଭାଇ ଦରକାର, କି ଭଉଣୀ ଦରକାର, କି ମା ବାପା ଦରକାର ପ୍ରଭୁଙ୍କର କଥାକୁ ମାନିବା ପାଇଁ? ନାଇଁ, ସେ ବିଷୟ ମଧ୍ୟ ନୁହେଁ ମୋର ପ୍ରିୟମାନେ। ତାହା କ'ଣ ଜାଣିଛନ୍ତି କି? ଦେଖନ୍ତୁ 26 ପଦରେ, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେସବୁ ତୁମମାନଙ୍କୁ ସ୍ମରଣ କରାଇବେ। ହାଲେଲୁୟା। ମୁଁ ବାଟରେ ଚାଲି ଯାଉଛି, ସେ ଛୋଟ ଡ୍ରେସ୍ ପିନ୍ଧିଥିବା ଝିଅ ଗୋଟେ ଅଛି। ଯଦି ମୁଁ ବାଟରେ ଚାଲି ଯାଉଛି ଆଉ ମୋତେ ଯଦି ସାଇଡ଼୍ରେ କି ମୋର ଭିତରେ ଏବେ ମୋର ସାଙ୍ଗ ଜଣେ ଥିବ, ତାର ମାଇଣ୍ଡ ବି ବଦଳି ପାରେ, ସେ ବି କହିପାରିବ ଦେଖ ବୋଲିକରି କହିପାରିବ। ବାକି ପବିତ୍ର ଆତ୍ମା, ତାଙ୍କର ନାଁ ଆଗରେ କ'ଣ ଲାଗିଛି? ଆତ୍ମା ଆଗରେ ପବିତ୍ର ଲାଗିଛି, ତ ସେ ପବିତ୍ର ଅଟନ୍ତି। ଆଉ ସେ କ'ଣ କରନ୍ତି? ଆମ ବାଟରେ ଚାଲିଗଲା ବେଳେ ଆଉ କ'ଣ ହୁଏ ନା, ସେ ଯାହା ବି ହେଇଥାଉ ନା କାହିଁକି, ପାପ ବିଷୟକ ଯାହାଦ୍ୱାରା ଆମକୁ ପାପ ହେଇଥାଏ, ସେଇ ଜିନିଷଟା ସେ ଜାଗାରେ ଯଦି ଅଛି, ଏମିତି ଯାଉଥିବ ଆଉ କହିବ, "ଶିବନ, ମୁହଁ ମୋଡ଼ିଦେ ଲେଫ୍ଟ ସାଇଡ଼୍, ଏମିତି ଚାଲ ଏବେ, ଏ ସାଇଡ଼୍ ଆଉ ଗୋଟେ ରୋଡ଼ ଥିବ।" ହାଲେଲୁୟା। ଆମମାନଙ୍କର ସାହାଯ୍ୟକାରୀ ହେଉଛନ୍ତି ସେଇ ପବିତ୍ର ଆତ୍ମା। ଆଉ ପ୍ରଭୁ ସେ କହୁଛନ୍ତି କ'ଣ? ସେହି ସାହାଯ୍ୟକାରୀ ଆତ୍ମା, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦିଅନ୍ତି ମୋର ପ୍ରିୟମାନେ, ସେ ଆମମାନଙ୍କୁ ଗାଇଡ଼ କରନ୍ତି। ହାଲେଲୁୟା। ଆଉ ଏ ଜାଗାରେ ଲେଖା ହେଇଛି ସେ ତୁମମାନଙ୍କୁ ସ୍ମରଣ କରାଇବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମମାନେ ଚର୍ଚ୍ଚରେ ଯାଉଛୁ, ପାଷ୍ଟର ଆଜ୍ଞା ମାନେ, ପାଷ୍ଟର ଦିଦି ମାନେ, ଆଉ ବହୁତ ଲୋକମାନେ ଆସୁଛନ୍ତି, ପ୍ରଚାର କରୁଛୁ, ଶୁଣୁଛୁ, ଆଉ ଘରେ ଯାଏ ଆଉ ବାଟରେ ଗଲାବେଳେ ଏଠି ସେଠି ଯାଇ ପାପ କରୁଛୁ। କାହିଁକି ହେଉଛି ସେ ଜିନିଷ? କାହିଁକି ନା ପବିତ୍ର ଆତ୍ମାଙ୍କର କଥାକୁ ଆମମାନେ ଶୁଣୁନୁ ଓ ବା ତାଙ୍କୁ ଆମମାନେ ଗ୍ରହଣ କରିନୁ। ଏ ଦୁଇଟା ଜିନିଷ ହେଇଥିବ ବୋଲି ମୁଁ ଭାବୁଛି। ଯଦି ଆମେ ବାଟରେ ଚାଲି ଯାଉଛୁ, ତ ପବିତ୍ର ଆତ୍ମାଙ୍କୁ ଯଦି ଆମେ ପାଇସାରିଛୁ, ପବିତ୍ର ଆତ୍ମା ଯଦି ଆମମାନଙ୍କର ଭିତରେ ଅଛନ୍ତି, ଦେନ୍ ଆମମାନଙ୍କର ଦ୍ୱାରା ପାପ ହେବାକୁ ଦେବେ ନାହିଁ ପ୍ରଭୁ। ବଟ୍ ଯଦି ଆମମାନଙ୍କର ଭିତରେ ପବିତ୍ର ଆତ୍ମା ନାହାନ୍ତି, ଯଦି ଆମେ ତାଙ୍କୁ ଗ୍ରହଣ କରିନୁ, ତାହେଲେ ପ୍ରୋବ୍ଲେମ୍ ଅଛି। ସେମିତି ତ? ହାଲେଲୁୟା। ମୁଁ ଏ ରୁମ୍ରେ ସବୁଠାରୁ ଛୋଟ ଆଉ ମୁଁ କିଛି ଜାଣିନାହିଁ, ବଟ୍ ପ୍ରଭୁ ଯାହା କହୁଛନ୍ତି ତାହା ମୁଁ କହି ଚାଲିଛି। ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁ ସେ ବିଷୟ କହୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି କି? ମୋତେ ବହୁତ ବଢ଼ିଆ ଜିନିଷ ଗୋଟେ ମନେ ପଡ଼ିଲା। ଆଉ ଆମର ଜଣେ ଆଜ୍ଞା ଅଛନ୍ତି, ସମସ୍ତେ ଜାଣିଛନ୍ତି, ନିରଞ୍ଜନ ତୁରୁକ ଆଜ୍ଞା। ତାଙ୍କେ କ'ଣ କୁହନ୍ତି ଜାଣିଛନ୍ତି କି? ତୁମକୁ ରୋଗ ବିମାର ଯାହା ଯେମିତି ବି ହେଇଥାଉ, ତୁମର ଶରୀର ଜଳି ଗଳି ବି ଯାଉଥାଉ, ବଟ୍ ତୁମର ପାଖରେ ଯୀଶୁ ଥାଉ, ତାହେଲେ ଯାଇକରି ତୁମେ ସ୍ୱର୍ଗକୁ ଯିବ। ତୁମର ରୋଗ ବିମାରୀକୁ ଧରିକରି ନେଇକି ତୁମେ ନେଇକି ସ୍ୱର୍ଗକୁ ଯାଇପାରିବ, ତୁମର ରୋଗ ବିମାରୀ ଥାଇ କରିବି। ବଟ୍ ହଁ, ଆମର ବଡି ଟ୍ରାନ୍ସଫର୍ମ ହେଇଯିବ, ବଟ୍ ଏଇ ଜୀବନରେ ଏ ଶରୀର ଥାଉ ଥାଉ, ଏ ଶରୀର ରୋଗ ବିମାରରେ ଥିଲେ ସୁଦ୍ଧା ତୁମେ ସ୍ୱର୍ଗକୁ ଯାଇପାରିବ, ଯଦି ତୁମର ପାଖରେ ଯୀଶୁ ଅଛନ୍ତି କହିଲେ। ବାକି ଯଦି ତୁମର ଶରୀର ଭଲ, ତୁମର କପଡ଼ା ଭଲ, ମସ୍ତ ପୁରା ସୁଟ୍ ବୁଟ୍ ଲଗେଇକି ପୁରା ମସ୍ତ ବୁଲି ପାରୁଛ, ସବୁ ଜିନିଷ କରିକି ବି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିକି ବି, ୱାର୍ସିପ୍ କରିକି ବି, ହଜାର ହଜାର ଲୋକର ମନ ପରିବର୍ତ୍ତନର କାରଣ ହେଇକି ବି, ଯଦି ତୁମର ପାଖେ ଯୀଶୁ ବାପା ନାହିଁ, ଓହୋ, ତାର ପାଖେ କିଛି ନାହିଁ, ସ୍ୱର୍ଗକୁ ଯାଇପାରିବ ନାହିଁ, ପ୍ରଭୁଙ୍କର ସହିତ ମିଶି ପାରିବ ନାହିଁ। ଆଉ ଜଣେ ପ୍ରଭୁଙ୍କର ଦାସ କ'ଣ କହୁଥିଲେ ଜାଣିଛନ୍ତି କି? ମୋତେ ନାଇଁ କି ପ୍ରଭୁଙ୍କୁ, ମାନେ ପ୍ରଭୁଙ୍କର ସହିତ ଏତେ ଗୋଟେ ଲଗାବ ଅଛି, ପ୍ରଭୁଙ୍କୁ ମୁଁ ଏତେ ଭଲ ପାଏ କି ଯଦି ସେ ନାଇଁ କି ସ୍ୱର୍ଗରେ ଥିବେ ତ ମୁଁ ସ୍ୱର୍ଗକୁ ଯିବି, ଯଦି ସେ ନର୍କରେ ଅଛନ୍ତି ମୁଁ ନର୍କକୁ ବି ପଳାଇବି। ଆଉ ଜଣେ ପ୍ରଭୁଙ୍କର ଦାସ ସୁରଜ ପ୍ରେମଣୀ ଆଜ୍ଞା କହୁଥିଲେ କି ଏମିତି କି ଆଉ ସ୍ୱର୍ଗରେ ଯଦି ଆମେ ଯିବା ପାଇଁ ଟ୍ରାଏ କରୁଛୁ, ଏ ଜିନିଷ ଜାଣି ରଖିବା ଦରକାର, ସ୍ୱର୍ଗରେ ଯଦି ଯୀଶୁ ବାପା ନାହିଁ, ଆମେ ଯଦି ସେଠି ଯାଉଛୁ କହିଲେ ବି କିଛି ବି ଫାଇଦା ନାହିଁ। ଆଉ ନର୍କରେ ଯୀଶୁ ବାପା ଅଛନ୍ତି କହିଲେ ସେ ଜାଗାରେ ଆମର ପାଇଁ ଫାଇଦା ଅଛି ବୋଲି କହୁଛନ୍ତି। ବଟ୍ ଯେଉଁଟାକି ହେବ ନାହିଁ, ଜଷ୍ଟ ନର୍ମାଲି ସେ କହିଲେ ସେ ଜିନିଷଟା। ଆମମାନଙ୍କୁ ଏ ଜିନିଷ ଜାଣି ରଖିବା ଦରକାର ଅଛି, ସ୍ୱର୍ଗ କି ନର୍କ ଏଇଟା ଆମର ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାଇଁ important. Hallelujah. The word is important than everything. ପ୍ରଭୁ ଯୀଶୁ ଆମମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ସବୁ ବିଷୟ ଠାରୁ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ତ ଶେଷରେ ମୁଁ କହିବା ପାଇଁ ଚାହେଁ, ଆମେମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା, ତାଙ୍କର ଆତ୍ମାଙ୍କର କଥାକୁ ଶୁଣିବା, ତାଙ୍କର ବାକ୍ୟକୁ ଶୁଣିବା। ଆଉ ପବିତ୍ର ଆତ୍ମା ଅଛନ୍ତି, ତାଙ୍କୁ ଆମମାନେ କହିବା କି ପ୍ରଭୁ ମୋତେ ହେଲ୍ପ କର, ଆଉ ସେ ଆମମାନଙ୍କୁ ହେଲ୍ପ କରିବେ। ଆମମାନଙ୍କର ପ୍ରତ୍ୟେକ ବିଷୟରେ ହେଲ୍ପ କରିବେ, କଥା କହିବାରେ, ଦେଖିବାର, ଚାହିଁବାରେ, ପ୍ରତ୍ୟେକ ବିଷୟରେ ସେ ହେଲ୍ପ କରିବେ। କେମିତି ଡ୍ରେସିଂ କରିବାର ଅଛି, ଦିଦି ଆମମାନଙ୍କୁ ଶିଖଉଥିଲେ, କେମିତି ଡ୍ରେସିଂ କରିବାର ଅଛି ସେଇଟା ବି ଶିଖାଇବେ କହିକି, ଭୟଙ୍କର ବିଷୟ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁ ଏ ବାକ୍ୟ ଦେଇଛନ୍ତି, ଆମମାନେ ହେଳା କରିବା ନାହିଁ। ଆଉ ମୁଁ ମଧ୍ୟ ଜାଣିନାହିଁ ଆଉ କେମିତି ଏତେ ସବୁ ବାକ୍ୟ ଏତେ ସମୟ କହିଗଲି। ମୁଁ ଏତେ ୟୁଜୁଆଲି ଏମିତି କୁହେ ନାହିଁ। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଲେ ତାଙ୍କର ବାକ୍ୟକୁ ଶୁଣିବା ପାଇଁ। ଆଉ ମୁଁ ବିଶ୍ୱାସ କରେ ପ୍ରଭୁ ଆପଣମାନଙ୍କର ଜୀବନରେ ଏକ ନୂତନ ବିଷୟ କରିବାକୁ ଯାଉଛନ୍ତି କହିକି। ଆଉ ମୋର ଜୀବନରେ ମଧ୍ୟ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ଅଟେ। ଆଉ ଆମେ ତାଙ୍କର କରିବ ବାରମ୍ବାର ବାରମ୍ବାର ଆଉ ଟ୍ରାଏ କରିକି ତାଙ୍କର କରିବ ଯିବା ପାଇଁ ଆମମାନେ ଚେଷ୍ଟା କରିବା। ପବିତ୍ର ଆତ୍ମା ଆମମାନଙ୍କୁ ହେଲ୍ପ କରିବେ। ପବିତ୍ର ଆତ୍ମା ଆମମାନଙ୍କର ସହିତ ଅଛନ୍ତି ମୋର ପ୍ରିୟମାନେ। ଆମମାନେ ତାଙ୍କୁ ଆଉ ହେଲ୍ପ ମାଗବା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.